ବନ୍ଧୁଗଣ, ଆଜି ଓଡ଼ିଶାର ଗଣମାଧ୍ୟମରେ ଗୋଟିଏ ଦୁର୍ଭାଗ୍ୟପୂର୍ଣ୍ଣ ଫଟୋ ଆସିଛି, ଯାହା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏବଂ ଏ ଫଟୋ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସିର 12 ନମ୍ବର ୱାର୍ଡ଼ର ନୂଆପାଲି ପ୍ରାଥମିକ ବିଦ୍ୟାଳୟର, ଯେଉଁ ବିଦ୍ୟାଳୟରେ ଗୋଟିଏ ସାମାନ୍ୟ ବର୍ଷା ପରେ ଏମିତି ଅବସ୍ଥା ହେଲା। ଏ ଫଟୋକୁ ଆପଣ ଟିକେ ଦେଖନ୍ତୁ, ପିଲାମାନେ କ୍ଲାସରୁମ୍ ଭିତରେ ବାହାରୁ ଇଟା ଆଣିକି ଥୋଇଲେ, ଯେତିକି ପିଲା ସେତିକିଟା ଇଟା ଇଟା ଉପରେ ପିଲାମାନେ ବସିଲେ, ଏବଂ କେଉଁଠୁ ସ୍କୁଲର ସବୁ ବିଭିନ୍ନ ଜାଗାରୁ ବାଲ୍ଟି, ଟପ୍ ଏବଂ ବିଭିନ୍ନ ଜିନିଷ ସବୁ ଆଣିକି ରଖିଛନ୍ତି। ପାଣି ସେଠି ଗଡ଼ିବ, ପାଣି କଲେକ୍ସନ୍ ହେଉଛି। ପିଲା ତଳେ ଇଟା ପକେଇଲେ ପ୍ରତ୍ୟେକଟି ପିଲା ପାଇଁ ଗୋଟିଏ ଇଟା। ଏ ହେଉଛି ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟର ଚିତ୍ର। 5T ଶିକ୍ଷା ବ୍ୟବସ୍ଥାରେ ଆସିଲା ପରେ ଇଏ ଚିତ୍ର, ଯେଉଁ ଚିତ୍ରକୁ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ବା ଅଙ୍ଗୁର କୋଳି ନ ଖାଇପାରିଲେ ଖଟା, ଏ ନାଁରେ ବିଜୁ ଜନତା ଦଳର ନେତାମାନେ କିଛି ଦିନ ତଳେ କହିଲେ ଯେ ଆମ ରାଙ୍କିଙ୍ଗକୁ ଜାଣିଶୁଣି 24 ନମ୍ବରକୁ ଖସେଇ ଦିଆଯାଇଛି। ମାତ୍ର କିଛି ଦିନ ତଳେ ଆମେ କହିଥିଲୁ ଯେ 36 ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଭିତରୁ ଶିକ୍ଷା ବ୍ୟବସ୍ଥାରେ ଓଡ଼ିଶାର ସ୍ଥାନ ହେଉଛି 24 ନମ୍ବର। ଆଜି ବିଜୁ ଜନତା ଦଳକୁ ଏ ପ୍ରଶ୍ନ ପଚାରୁଛୁ ଯେ ଦୟାକରି କି ଉତ୍ତର ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଦୟାକରି ଉତ୍ତର ଦେବେ ବିଜୁ ଜନତା ଦଳର ନେତାମାନେ, ଦୟାକରି ଉତ୍ତର ଦେବେ 5T, ଯେ ଇଏ କୋଉ ବ୍ୟବସ୍ଥା? ଆପଣମାନେ ଇତିହାସରେ ବୋଧେ ଏମିତିଆ କେବେ ଫଟୋ ଦେଖିନଥିବେ, ଇତିହାସରେ ଏମିତି ବ୍ୟବସ୍ଥା ଦେଖିନଥିବେ, ଯେଉଁଠି ଗୋଟେ ସାମାନ୍ୟ ବର୍ଷା ପରେ, ସାମାନ୍ୟ ବର୍ଷାରେ ପିଲାମାନେ କ୍ଲାସରୁମ୍ ଭିତରେ ଇଟା ରଖିକି ତା ଉପରେ ବସୁଛନ୍ତି। କ୍ଲାସରୁମ୍ ଭିତରେ ବାଲ୍ଟି ପଡ଼ିଛି, ବାଲ୍ଟିମୟ ହେଇଯାଇଛି, ପିଲା ତା ଭିତରେ ପାଠ ପଢୁଛନ୍ତି। ୟାଠୁ ଦୁର୍ଭାଗ୍ୟଜନକ କଥା କ'ଣ ଥାଇପାରେ?